ସବୁ ଜାଗା ନୁ ଆଉଛେ ଦୁର୍ନୀତିର ଖବର। କେନ 20 ଲକ୍ଷ ଖର୍ଚ୍ଚା ପରେ ବି ବନ୍ଦ ହେଇନି ପାରବାର ତ, ଆର୍ କେନ ପୁରୁଣା ପ୍ରକଳ୍ପରେ ରଙ୍ଗ ବାନିକି ଟଙ୍କା ଖାଉଛନ୍। ମନରେଗା ଯୋଜନା ଶ୍ରମିକମାନଙ୍କ ଲାଗି କି ଠିକାଦାର ପୁଷବା ଲାଗି ପ୍ରଶ୍ନ କରିଛନ୍ ଲୋକମାନେ। ଦେଖୁନି ରିପୋର୍ଟ। ମନରେଗା ମହା ଦୁର୍ନୀତି, ବନ୍ଦ କୁଡ଼ବାର ନାଥି ଲାଖ ଲାଖ ଟଙ୍କା ଲୁଟ, ଇଆଡ଼େ ପୁରୁଣା ପ୍ରକଳ୍ପ ଥି ରଙ୍ଗ ମାରିକି ଟଙ୍କା ହଡ଼ପ। କଳାହାଣ୍ଡି ନୁ ସୋନପୁର ସବୁନେ ଦୁର୍ନୀତିର ଛାପ। ଘାଇ ନଜର ପକଉନି ଦୂର ସୁପ୍ରେ। କଳାହାଣ୍ଡି ଜିଲ୍ଲାର ଗୋଲାମୁଣ୍ଡା ବ୍ଲକ ଚହକା ପଞ୍ଚାୟତର ଧୂଆଁରମାଲ ଗାଁରେ ଥିବା ଡକା ଡୁଙ୍ଗରି ବନ୍ଦ ଉପରେ ପୁନରୁଦ୍ଧାର ନାଥି କେନ୍ତା ଲାଖ ଲାଖ ଟଙ୍କା ଲୁଟ ହେଉଛେ ଇ ଦୁରୁସିଂ କହୁଛେ। 2022 ମସିହା ନଭେମ୍ବର 15 ଗାଧବାର ପାହୁଚ ଗାଡ଼ୱାଲ ଆର୍ କିଛି ମାଇଟ ପକେଇକି 10 ଲକ୍ଷ ଟଙ୍କା ଖର୍ଚ୍ଚା ହେଲା। 2,14,657 ଟଙ୍କା ମେଟେରିଆଲ ଥି ଆର 7,99,678 ଟଙ୍କା ଶ୍ରମିକକୁ ଦିଆଯାଇଥିବାର କୁହାଯାଇଥିଲା। ଏବେକା ଫେର 2022-23 10 ଲକ୍ଷ ଟଙ୍କା ଆଇଥିବାର ଜଣାପଡ଼ିଛି। 1,92,015 ଟଙ୍କା ମେଟେରିଆଲ ଆର 98,010 ଟଙ୍କା ଶ୍ରମିକକୁ ଭୁତିଆ ଦିଆଯାଇଥିବାର କୁହାଯାଉଛି। ଆଶ୍ଚର୍ଯ୍ୟର କଥା, ଗୋଟେ ବନ୍ଦ ପଛେ 20 ଲକ୍ଷ ଟଙ୍କା ଆଇବା ପରେ ବି ଖେଲପଡ଼ିଆ ବାଗିର ବନ୍ଦ ଦିଶୁଥିବାର ଅଭିଯୋଗ କରିଛନ୍ ଲୋକମାନେ। ଏଇଟା କାମ ହେଇଛେ ଆଜ୍ଞା, ଏଇଟା ମେସନ ମୁଡ଼ା ବୋଲିକରି ଡକା ଡଙ୍ଗା ଏଇଟା କାମ ହେଇଛେ ବୋଲେ ସେ ହେତ୍କି 10 ଲକ୍ଷ ଟଙ୍କାର କାମ ବୋଲେ ହେତ୍କି ଟଙ୍କାର କାମ ତ ନେଇ ହେବାର, ହେଟା 10 ଲକ୍ଷ ଏକଚୁଆଲି ନେଇ ଏକା ସରବାର ବୋଲେ ଦେଖ ୱାଲ୍ ଦେଇଛନ୍ ସେଟା ଦଲ ଦଲ ଏଇଟା ଯିବା ଗାଡ଼ା ବନ୍ଦ ନି କୁଡ଼ବାର, ତାପରେ ଏନ୍ତା ଉପରେ ଦେଇଛନ୍ ହେଟା ସେଟା ତ ଫାଟି ଫାଟି ଗଲା ନାଗେ, ଗୁଟେ ଲୋକ ବି ପାନି ଗାଧବା ସେଟା ମନ ମୁହିଁ କାମ ହେଇଛେ। ଏଇଟା 10 ଲକ୍ଷ ଦୁଇବାର ହୁଡ଼ା ଦେଇଛନ୍, 10 ଲକ୍ଷ ଟଙ୍କା ନେଇକାର ଆର ଆମ ଇନ ସେ ଆର ଗୋଟେ ବନ୍ଦ ବି କୁଡ଼ିଛନ୍, ହେଟା ତ ଗାଡ଼ି ନା କାମ ହେଇଛି। ଗୋଟେ ଫାଇଲ କ୍ଲୋଜ ହେଇସାରିଲା ପରେ ଫିର ସେକେଣ୍ଡ ଆପ୍ରୁଭ ଲାଗି ଦିଆ ହେଇଛି, ଏଇଟା ଆପ୍ରୁଭ ହେଇଛି, ଫାଇଲ ବି ଖୋଲା ହେଇଛି, ଏଇଟା କାମ ହବା ଏବେ। ସେନ୍ତା ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ବ୍ଲକ ଜୋଟେସିଙ୍ଗା ଗ୍ରାମ ପଞ୍ଚାୟତ ନିଭିଲ ମନରେଗା ମହାଦୁର୍ନୀତି। 2011-12 ମସିହାରେ ଡୁମରି ନାଲା ଉପରେ ବନା ହେଇଥିବା ଚେକ୍ଡ୍ୟାମ୍ ନାନେ ଟଙ୍କା ହଡ଼ପ କରୁଥିବାର ଅଭିଯୋଗ ହେଇଛି। ଅର୍ଗସ୍ନେ ଖବର ବାଜବାନୁ ଡରେ ନାଲାର କିଛି ଦୂରେ ଆର୍ ଗୋଟେ ନୂଆ ପ୍ରକଳ୍ପ ବନେଇଦେଲେ, ହେଲେ ସେ ପ୍ରକଳ୍ପ ବି ବିନା ସୂଚନା ଫଲକରେ ବନା ହେଇଥିବାର ବେଳକେ ରୟତି ଜମିରେ ଚେକ୍ଡ୍ୟାମ୍ ବନେଇକି ଟଙ୍କା ହଡ଼ପ ଯୋଜନା ଚାଲିଥିବାର ଅଭିଯୋଗ କରିଛନ୍। ସିଆଡ଼େ ଘଟଣାର ତଦନ୍ତ କରିକି ଆକ୍ସନ ନିଆଯିବା ବୋଲି କହିଛନ୍ ଜିଲ୍ଲା ପରିଷଦର ମୁଖ୍ୟ ଉନ୍ନୟନ ଅଧିକାରୀ। ଏଇଟା ଯେତେ କାମ ହେଉଛି ସବୁ ଦୁର୍ନୀତି ହେଉଛି, ଆର୍ ଏଥିରେ ବିଡ଼ିଓ ଯେଇ ପୁରା ସାମିଲ ଅଛନ୍, ଆର୍ ସେଟାକୁ ବିଲ୍ ବନେଇକରି ଦୁର୍ନୀତି କାମକୁ ଦଉଛନ୍, ଆର୍ ସେଟା ବିଲ୍ ବନେଇକରି ପଇସା ନେଉଛନ୍ ସବୁଥିରେ, ଆର୍ ଜଟେସିଆର ଯେତେ ବି କାମ ହେଉଛି ସବୁ ନୈତିକ କାମ କରୁଛି, ସବୁ ଇଟା ଖରାପ କାମ ମାନ ବି କଲେ ବି ସେମାନେ ବିଲ୍ ଉଠେଇକରି ନେଉଛନ୍। ସେଟା ପୁରୁଣା ଚେକ୍ଡ୍ୟାମ୍ରେ କଲର୍ କରିକିରି ପଇସା ପତର ସବୁ ଉଠଉଛନ୍, ଆଉ ଗୋଟେ ଚେକ୍ଡ୍ୟାମ୍ ହେଇଛେ, ସେ ଚେକ୍ଡ୍ୟାମ୍ ହେଉଛି ରହିତି ପ୍ଲଟ୍ରେ। ଇନେ ବର୍ତ୍ତମାନ ବେମ୍ପୁରରେ ବେଶୀ ବ୍ୟାପକ ଦୁର୍ନୀତି ହେଇଛେ, ଇନେ କୋଟି କୋଟି ଟଙ୍କାର କାମ ହଲ୍ସ ବିଲ୍ ହେଇକିରି କିଛି କାମ ନା ହେଇକିରି ତଳ ଲେବୁଲରୁ ଉପର ଲେବୁଲ ତକ ଏମାନେ ଲକ୍ଷ ଲକ୍ଷ ଟଙ୍କା ଏଥିରୁ ହଡ଼ପ କରିଛନ୍ ବିନା କାମରେ। ଭିତ୍ତି ଇନକ୍ୱାରୀ କରାହବା, ଯଦି କିଛି ସେ ବୋଲେ ଇରେଗୁଲାରିଟି କିଛି ହେଇଥିବା, ଫାଇନାନ୍ସିଆଲ ଇରେଗୁଲାରିଟି କି ପ୍ରୋସିଜୁରାଲ ଇରେଗୁଲାରିଟି, ତାହେଲେ ତାର ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ କରାହବା। ଗଭର୍ଣ୍ଣମେଣ୍ଟ ମନି ଯଦି କିଛି ଡିଫାଲକେସନ ହେଇଥିବା ରିକଭରି ବି ହବ, ଆଉ ତାଙ୍କ ଉପରେ ଅଦର ପନିସମେଣ୍ଟ ଯାହା ଅଛି ଡିପାର୍ଟମେଣ୍ଟାଲ ସେଗୁଡ଼ାକ ବି ସବୁ ଆମେ କରବାରକେ ପଛଘୁଞ୍ଚା ନେଲୁ। ସବୁ ଜାଗାନୁ ଆଉଛେ ଦୁର୍ନୀତିର ଖବର। କେନ 20 ଲକ୍ଷ ଖର୍ଚ୍ଚା ପରେ ବି ବନ୍ଦ ହେଇନି ପାରବାର ତ, ଆର୍ କେନ ପୁରୁଣା ପ୍ରକଳ୍ପରେ ରଙ୍ଗ ମାରିକି ଟଙ୍କା ଲୁଟି ନେଉଛନ୍। ଜୁନାଗଡ଼ନୁ କୁମାର ମଣିଦୁର୍ଗା ଆର୍ ସୁବର୍ଣ୍ଣପୁରନୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ନିରଞ୍ଜନ ଭୋଇକର ସାଙ୍ଗେ ସତ୍ୟବ୍ରତ ପ୍ରଧାନଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। जदि आपण को आम वीडियो टी भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलु ना।